ନମସ୍କାର ଆଜ୍ଞା, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ମାତ୍ର ପୁରା ଝକାସରେ ଥିବେ। ସବୁବେଳେ ଆଜ୍ଞା ଏମିତି ଝକାସରେ ଥାଆନ୍ତୁ, ଆଉ ଝକାସରେ ଥାଇକି ଜାଗ୍ରତ ହେଇକି ଦେଖୁଥାନ୍ତୁ କେତେବେଳେ ଆପଣମାନଙ୍କ ଫେଭରେଟ୍ ଶୋ ଆଉ ଆପଣମାନଙ୍କ ଫେଭରେଟ୍ ଚାନ୍ଦିନୀ ଆକା ଆସିବ। ଆଉ ଟାଇମ୍ ହେଇଯାଇଛି, ମୁଁ ଆସିଯାଇଛି ଆପଣମାନଙ୍କ ଫେଭରେଟ୍ ଶୋ ନେଇକି, ଯେଉଁଥିରେ ଅଛି ଖାଣ୍ଟି କି ଆବିଷ୍କାର ସତ କଥା ବୋଇଲେ ଆପଣମାନଙ୍କ କଥା ସତ କଥା। ଆଜ୍ଞା, ଯେତେବେଳେ ଆମର ସ୍ୱାସ୍ଥ୍ୟ କଥା ଉଠେ ମୋତେ ଆଜ୍ଞା ବହୁତ ଡର ଲାଗେ। କ'ଣ ପାଇଁ? ସବୁ ବ୍ୟବସ୍ଥା ଅଛି ବୋଲେ ଡକ୍ଟର ପୁରା ମାଳମାଳ ଅଛନ୍ତି, ହସ୍ପିଟାଲ ପୁରା ଏମିତି ସୋରିଷ ବୁଣି ପକେଇବ, ଯେଉଁଠି ସୋରିଷ ପଡ଼ିବ ସେଇଠି ଗୋଟେ ହସ୍ପିଟାଲ, ବୁଝିପାରୁଛ ନା? ବିରାଟ ବିରାଟ ହସ୍ପିଟାଲ, ତାର କ'ଣ 108ର ବ୍ୟବସ୍ଥା, ଜନନୀ ସୁରକ୍ଷା ବ୍ୟବସ୍ଥା, କେତେ କ'ଣ ସରକାର କରିଛନ୍ତି ମାନେ ବିଲିଭ୍ କରିପାରିବେନି, ବୁଝିପାରିଲେ? କିନ୍ତୁ ଏସବୁ ପାଇଁ ତ ମେନ୍ ଜିନିଷଟା ଦରକାର ନା। ମଣିଷ ଅଛନ୍ତି, ଆଖି ଅଛନ୍ତି, ନାକ ଅଛନ୍ତି, ପାଟି ଅଛନ୍ତି, କାନ ଅଛନ୍ତି, ହାତ ଅଛନ୍ତି, ସବୁ ଅଛନ୍ତି। କିନ୍ତୁ ସେସବୁ ବଞ୍ଚିବା ପାଇଁକି ଜୀବନ ତ ଦରକାର ନା। ଜୀବନ ନଥିଲେ ଏଗୁଡ଼ାକର ଥାଇ କ'ଣ କିଛି ଲାଭ ଅଛି? ସେମିତି ଏଇ ସବୁ ଥିଲେ ବି ଡାକ୍ତର ନଥିଲେ କି ଅବସ୍ଥା? ଭାବନ୍ତୁ, ବଡ଼ ବଡ଼ ହସ୍ପିଟାଲ କରିଥିବେ, ଲକ୍ଷ ଲକ୍ଷ ଲୋକ ତା ଦେହରେ ଡିପେଣ୍ଡେଣ୍ଟ ଥିବେ, ତାପରେ ଦେଖିଲା ବେଳକୁ ଗୋଟେ ହେଲେ ଆକା ଡାକ୍ତର ଆଜ୍ଞା ନଥିବେ। ଆଉ ଏ କଥାଟା ଭାବନ୍ତୁ ଆମ ମୁଖିଆଙ୍କ ଗାଁର ହେଇଥିବ, ଖରାପ କଥା ଭାଇ। ଆଟଲିଷ୍ଟ ବୋଲେ ପର ଜିନିଷ କ'ଣ ସଜାଡ଼ିବ, ଆଗ ନିଜ ଜିନିଷଟା ସଜାଡ଼ିକି ଯିବ ନା। ଆଉ ଆଗ ଯିଏ ଯେଡ଼େ ବଡ଼ ପୋଷ୍ଟରେ ଥାଉ ସିଏ ଏବେ ଚାହିଁବ କି ତାର ଗାଁଟା ଆକା କେମିତି ସୁନ୍ଦର ରହୁ, ତାର ଗାଁ ଲୋକ ଆଗ ଭଲରେ ଚିକଣ ହେଇକି ରୁହନ୍ତୁ। ଲୋକ କ'ଣ କହିବେ, ନିଜ ଘର ସମ୍ଭାଳି ପାରୁନ ଆଉ ଆମର ଆଇଲ ସମ୍ଭାଳିବା ପାଇଁ? ଲୋକ କଥା ପଡ଼ୁଛି ଆଜ୍ଞା, କହିଦେବେ କେଡ଼େ କଥା। ଆଉ ଯେତେବେଳେ ଆମର ମୁଖିଆଙ୍କର ଗାଁ ବୋଇଲେ ଛୋଟ ସୋରିଷଟେ ଫୁଟିଲେ ହେଲେ ସବୁଆଡ଼କୁ ବାସନା, ବୁଝିପାରୁଛ ନା? ସେଇ ପୁରା ଗଞ୍ଜାମ ଜିଲ୍ଲାକୁ ଆଜି ମାତ୍ର ଯିବା। ଆଉ ଗଞ୍ଜାମ ଜିଲ୍ଲାର ମୁଖ୍ୟ ଚିକିତ୍ସାଳୟର ଅବସ୍ଥା ଆପଣ ନିଜେ ଦେଖନ୍ତୁ। ଆଜ୍ଞା, ଏଡ଼େ ବଡ଼ ହସ୍ପିଟାଲ, ତାହିଁରେ ମାତ୍ର କେତେ ଲୋକ ଏଇଠି ଆସିକି ଅବସ୍ଥାରେ ଅଛନ୍ତି ଦେଖୁଛନ୍ତି, ହେଲେ ଡାକ୍ତର ଆଜ୍ଞା ନାହାନ୍ତି, ନର୍ସ ଦିଦି ଯେତିକି ରହିବା କଥା ସେତିକି ବି ନାହାନ୍ତି। ଲୋକମାନେ କି ଅବସ୍ଥା ଭୋଗୁଛନ୍ତି ଆହୁରି ଭାବନ୍ତୁ, ରାତି ଅଧରେ କାହାକୁ ହେଲେ ସାପ ମାରିଦ, କି କାହାର ହେଡ଼୍ ଆଟାକ୍ ହେଲା, କି କାହାକୁ ବାତୁଡ଼ି ମାରିଲା, ସିଏ ହସ୍ପିଟାଲ ଆସିଲା ବେଳକୁ ଆଣିବ କ'ଣ ପାଇଁ? ଘର ରଖିବ ମଲେ ନେଇକି ମଶାଣରେ ପୋଡ଼ିଦେବ ଆଉ କ'ଣ? ଲୋକମାନେ କି ଅବସ୍ଥା ହେଉଛନ୍ତି ସେ ଗାଁର ଲୋକମାନେ ଏକା ଜାଣିଛନ୍ତି। ସେଇଠି ଏ ଭାଇନା କ'ଣ କହୁଛନ୍ତି ଶୁଣନ୍ତୁ। ଆସୁ ଆସୁ ଗୋଟେ ଏମର୍ଜେନ୍ସି ପେସେଣ୍ଟ, ଆସୁ ଆସୁ ମେଡ଼ିକାଲରେ ଯେଉଁ ପ୍ରକାର ସୁବିଧା ହେବା କଥା ସେଇ ପ୍ରକାର ତ ସୁବିଧା ନାହିଁ। ଆସୁ ଆସୁ ଓଲଟା ଡକ୍ଟର ଆମ ଦେଇକି ଶୁଣୁଛନ୍ତି, ଡାକ୍ଟର ଜଣେ ହିଁ ଅଛନ୍ତି, ଆମେ ଦେଖିବାକୁ ପାଇଲୁ ଯେ ଜଣେ ହିଁ ଅଛନ୍ତି ଅଫିସର, ସେମାନେ ତାଙ୍କ କାମ ଜଣେ ଡାକ୍ଟର କେବଳ କେତିକି ପାରିପାରିବେ ଗୋଟେ ଏଡ଼ ବଡ଼ ମେଡ଼ିକାଲରେ? ଆଜ୍ଞା, ଏଇଟା ଗୋଟେ ଡକ୍ଟରଖାନା ହେଇଛି ଯେ, ଆଉ ମେଡ଼ିକାଲରେ ଯଦି ଡକ୍ଟର ନ ରହିବେ ହେଲେ ଆଉ କ'ଣ କରିପାରିବା ଆମେ? ଭଗବାନ, ମୁଁ ଭାବୁଥିଲି ମାତ୍ର କିଏ ଏଡ଼େ ବଡ଼ ହସ୍ପିଟାଲଟା ହେଲେ 100ଟା ଡାକ୍ତର, ସରି ସରି 100ଟା ଡାକ୍ତର ଚାନ୍ଦିନୀ କହୁଛି ବୋଲେ ମିନିମମ୍ ଯଦି 30ଟା ଡାକ୍ତର ଲୋଡ଼ା ଥିବେ ଏଡ଼େ ବଡ଼ ହସ୍ପିଟାଲକୁ, ମାତ୍ର 8-10 ଜଣ ଡାକ୍ତର ଥିବେ। ଭାଇନା କ'ଣ କହୁଛନ୍ତି ଶୁଣୁନାହାନ୍ତି? ଜଗନ୍ନାଥ ପ୍ରସାଦ ବ୍ଲକର 25 ପଞ୍ଚାୟତର ମୁଖ୍ୟ ମେଡ଼ିକାଲ ହେଉଛି ଜଗନ୍ନାଥ ପ୍ରସାଦ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର। ଏଠି 12 ଜଣ ଡାକ୍ତର ରହିବା କଥା, ଯେଉଁଠି 2 ଜଣ ଡାକ୍ତର ଅଛନ୍ତି ସେମାନେ ବି ପ୍ରତି ମୁହୂର୍ତ୍ତରେ ରହୁନାହାନ୍ତି, ଜଣେ ତାରସିଂହରୁ ଆସିବା ସ୍ଥଳେ ଆଉ ଜଣେ ଏଠି ରହୁଛନ୍ତି, ସେ କେବେ ରହିଲେ କେବେ ବି ରହୁନାହାନ୍ତି, ଛୁଟିରେ ରହୁଛନ୍ତି। ବହୁତ ଅସୁବିଧାର କଥା, କୌଣସି ଡାକ୍ତର ହଠାତ୍ ରୋଗୀ ଆସିଲା ବେଳେ ନଥାଉଛନ୍ତି। ନର୍ସ ବି ସେଇଭଳି ଦେଖିବାକୁ ଗଲେ 7 ଜଣ ରହିବା କଥା, 4 ଜଣ ଅଛନ୍ତି, ଆଉ ଅନ୍ୟାନ୍ୟ ପଦବୀ କହିଲେ ନର୍ସରେ କେହି ବି ଟୋଟାଲ ଖାଲି। ବଢ଼ିଆ, 7 ଜଣରୁ 4 ଜଣ, 12 ଜଣରୁ 2 ଜଣ, ଲୋକ ତ କମିଏନି, ଲୋକ ତ ବଢ଼ିଏ। ଏତେ ବଡ଼ ଜାଗା, ଏତେ ଲୋକ ସଂଖ୍ୟା, ଏତେ ଜନଗହଳି ଜାଗା, ସେଇଠି ଲୋକଙ୍କର ଦେହ ଖରାପ ହବ, ସେମାନେ ହସ୍ପିଟାଲ ଆସିବେ, ହେଲେ 2ଟା ଡାକ୍ତର ସିଏ କ'ଣ କରେ? ତାଙ୍କର କ'ଣ 10 ପୂଜା, 10ଟା ଦେହରେ ଟ୍ରିଟମେଣ୍ଟ କରିବେ, ତାପରେ ବିଚାର ଡକ୍ଟର ଯିଏ ଥିବ ସିଏ ଓଲଟି ସେଠି ମାଡ଼ ଖାଇବ ନ କରିପାରିଲେ? ଆଜ୍ଞା, ଇଏ ହେଉଛି କମ୍ୟୁନିଟି ହେଲ୍ଥ ସେଣ୍ଟର ଜଗନ୍ନାଥ ପ୍ରସାଦ, ଯେଉଁଥିରେ କେତେ କେତେ ଲୋକ ଆଜ୍ଞା ନିର୍ଭର କରନ୍ତି, ଦେହପାଦି ଖରାପ ହେଲେ ସେଇଠିକି ଆସନ୍ତି, ଯଦି ସେଇଠି ନ ହେଇପାରିଲା ସେମାନେ ବ୍ରହ୍ମପୁର ହସ୍ପିଟାଲକୁ ରେଫର କରନ୍ତି। ହେଲେ 2 ଜଣ ଡାକ୍ତର କେମିତି ସେଠି ଏଡ଼େ ବଡ଼ ହସ୍ପିଟାଲଟାକୁ ସମ୍ଭାଳିବେ? 24 ଘଣ୍ଟା ଜଣେ କେମିତି ଡ୍ୟୁଟି କରିବ ନିଜେ ଭାବନ୍ତୁ। ଅବଭିୟସ୍ଲି ଡାକ୍ତର ବାବୁ ନଥିବେ ଆସିଲା ବେଳକୁ, ହେଲେ ଏ ବାବଦରେ ଆମ ସରକାର କ'ଣ କରୁଛନ୍ତି? ଏତେ ଏତେ ଡାକ୍ତରମାନେ ପାଠ ପଢ଼ୁଛନ୍ତି, ଡାକ୍ତରମାନଙ୍କୁ ପୋଷ୍ଟିଂ ଦେଉଛନ୍ତି, ହେଲେ ଡାକ୍ତରମାନେ ଯାଉଛନ୍ତି କୁଆଡ଼େ? ଆଜ୍ଞା, ଏଇ ଗୋଟେ ନୁହେଁ, ଗଞ୍ଜାମର 22ଟି ଯାକର ବ୍ଲକକୁ ଯିବେ, ଯେତେ ଯାକ ହସ୍ପିଟାଲ ଅଛି ଯେଉଁଠିକି ଯିବେ,
ଯୋଉଠିକି ଯିବେ ଗ୍ୟାରେଣ୍ଟି ସେଠି ଡକ୍ଟର ମରୁଡ଼ି ପଡ଼ିଥିବେ ପୁରା। ମୁଁ ମୋର ଗାଁରେ ବୋଲି କହୁନି, ସତେ ଆମେ ଏତେ କଷ୍ଟ ଭୋଗୁଛୁ ସେଇଟା ଆମକୁ ଆକା ଜଣା। ଏକ ତ ସେଠି ବେଶୀ ସେମାନେ ମାନେ ଆଡ଼ଭାନ୍ସ ନୁହନ୍ତି, ବେଶୀର ଲୋକମାନେ ବହୁତ କମ ଲୋକ ସେଠି ଅପଡ଼େଟ। ଏତେ ଗରିବ ଶ୍ରେଣୀର ଲୋକମାନେ ସେଠି ଅଛନ୍ତି, କଷ୍ଟବାଦୀ ପଡ଼ିକି ବିଲରେ ଖଟିକି ବନ୍ଧରେ ଥାଇକି କାମ କରିକି ଘର ଚଳେଇବାର, ସିଏ ହେଲେ କୁଆଡ଼େ ଯିବେ ପ୍ରାଇଭେଟ ହସ୍ପିଟାଲ ଯିବା ପାଇଁ? ତାଙ୍କ ପାଖରେ ଟଙ୍କା ନଥିବ, ସିଏ ହେଲେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଉପରେ ନିର୍ଭର। ଆଉ ଗଭର୍ଣ୍ଣମେଣ୍ଟ ହସ୍ପିଟାଲକୁ ଯିବାର ହେଲେ ପାଞ୍ଚଟା ଯାକ କେଉଁ ହେଲେ କେଉଁଠି ହେଲେ ହାତ ପକେଇବ, କେଉଁଠି ହେଲେ ଡକ୍ଟର ନଥିବ। ଏ 22 ବ୍ଲକର ହସ୍ପିଟାଲ ପାଇଁ 567 ଜଣ ଡାକ୍ତର ଆକ ଲୋଡ଼ା, ହେଲେ ଏଠି କେତେ ଜଣ ଅଛନ୍ତି ଜାଣିଛନ୍ତି? 274 ଜଣ। ଆଉ ଏ 213 ମାନେ ପାଖାପାଖି 300 ଡକ୍ଟରଙ୍କର ପଦବୀ ଫାଙ୍କା ପଡ଼ିଛି, ସେଠି କିଏ ଡ୍ୟୁଟି କରିବ? ତାଙ୍କେ ଯେଉଁ କାମଟା କରିଥାନ୍ତେ ସେଇଟା କିଏ ସମ୍ଭାଳିବ? ଆଉ ଯିଏ ବି କୁହାବ, ଗୋଟେ ଡକ୍ଟରଟା ବି କ'ଣ 24 କେବେ ଡ୍ୟୁଟି କରିପାରିବ କି? ଏତିକି ଡକ୍ଟର ହେଲେ ଭାଗ ବାଣ୍ଟି ଦେଲେ ହେଲେ ହସ୍ପିଟାଲରେ 2 ଡକ୍ଟର, 3 ଡକ୍ଟର, 4 ଡକ୍ଟର, ସେମାନେ କେମିତି କ'ଣ କରିବେ? ଲୋକ ଏତେ ପଳେଇ ଆସୁଥିବେ, ଅଯଥାରେ ଖାଲି ମାଡ଼ଗୋଳ ଲାଗିବ, ଆଉ କିଛି ନାହିଁ। ଏଇଟା ଦେଖୁନାହାନ୍ତି, ଜଗନ୍ନାଥ ପ୍ରସାଦର ହସ୍ପିଟାଲରେ 12 ଜାଗାରେ 2 ଆଉ 10 ଯେଉଁ କାମଟା 2 କେମିତି କରିବେ? ଇଏ ମେସିନ୍ ନା କ'ଣ? ହଁ, 20 ଲୋକ କାମ ଗୋଟେ ଘଣ୍ଟାରେ ଗୋଟେ ମେସିନ୍ଟା ସାର ଦେବ ହେଲେ ଡୋଜର ପକେଇ ଦିଅ, ସେମିତି ହେଇଛି କିଏ? ଏମାନେ ତ ଡାକ୍ତର ବାବୁ ନା, ତାଙ୍କର 2 ହାତ ଗୋଟିଏ ମୁଣ୍ଡ। ଏଇଠି ଭାଇନା କ'ଣ କହିଲେଣି ଶୁଣୁନାହାନ୍ତି? 567 ଯେଉଁଟା ଡାକ୍ତର, ସେଇଠି ଆପଣଙ୍କର ଯଦି 293 ପୋଷ୍ଟ ଯଦି ଖାଲି ରହିବ, ଗୋଟେ ଗୋଟେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ମାନେ 10-14 ଡାକ୍ତର ରହିବା କଥା। ଯଦି ଆପଣଙ୍କର କିଛି ବି ନାହାନ୍ତି କେଉଁଠି, କିମ୍ବା ଗୋଟିଏ ଗୋଟେ 2 ଗୋଟେ 3 ଡାକ୍ତରମାନେ ଯେଉଁମାନେ କି ବାହାରକୁ ଯିବା ପାଇଁ ଚାହୁଁଛନ୍ତି କିମ୍ବା ପାଠ ପଢ଼ୁଛନ୍ତି, ତାକୁ ଯଦି ଆଉ ଟିକେ ଠିକାରେ ଯେଉଁ କଣ୍ଟ୍ରାକ୍ଚୁଆଲ ନେଉଛନ୍ତି, ଆଉ 50 ନେଇଗଲେ କ'ଣ ଅସୁବିଧା? ଠିକ୍ ଆଜ୍ଞା, ସବୁ କାଗଜପତ୍ର ରହିବା, ଯେଉଁଟାକ ଦେଖିବ ସବୁ ଖାଲି କାଗଜପତ୍ର ରହିବା। ଆମେ ଚିକିଚି କରିଦେଇଛୁ, ଆଲୁଅ କରିଦେଇଛୁ, ଅନ୍ଧାର କରିପକାଉ, ସବୁ କରିପକାଉଛୁ, କିଛି ହେଲେ କରୁନଥିବେ। ଏଇଠି ପୁରା ଆଖି ଆଗରେ ପୁରା ପ୍ରୁଭ, ଆଉ କ'ଣ କହିବେ କହୁନାହାନ୍ତି? ହେଇଟି ଭାଇନା କ'ଣ କହିଲେଣି? ଆମର ଏଠି ସର୍ଜରୀ ସ୍ପେଶାଲିଷ୍ଟ ନାହାନ୍ତି, ଗାଇନିଂ ସ୍ପେଶାଲିଷ୍ଟ ନାହାନ୍ତି, ମେଡ଼ିସିନ୍ ସ୍ପେଶାଲିଷ୍ଟ ନାହାନ୍ତି, ଆଉ ଯେଉଁଟାକି ନିହାତି ଆବଶ୍ୟକ ସ୍ପେଶାଲିଷ୍ଟର ନାହାନ୍ତି। ଏ ବହୁତ ଦୁଃଖଦ ଘଟଣା, ବହୁତ ଲୋକ ଏଇଠି ହାରାସମେଣ୍ଟ ହେଉଛନ୍ତି, ଏଠୁ ରେଫର କରାହେଉଛି ବରହମପୁର MKCG ମେଡ଼ିକାଲକୁ ଯାଉଛି, ସେଠି ମଧ୍ୟ ଅବ୍ୟବସ୍ଥା। ସରକାର ଯେଉଁ ବାହା ବାହା ନେଉଛନ୍ତି ଯେ ଆମେ ମେଡ଼ିକାଲର ସୁବିଧା କରୁଛୁ, ମାଗଣାରେ ଚିକିତ୍ସା କରୁଛୁ, ଏ ଡାକ୍ତର ହଜାର ହଜାର ଡାକ୍ତର ନିଯୁକ୍ତି କରୁଛୁ, କିନ୍ତୁ 0 ପଦକ୍ଷେପ, ଗ୍ରାଉଣ୍ଡ 0 ଆମେ ଯଦି ଦେଖିବା ତାହେଲେ ସେସବୁ ଭିତ୍ତିହୀନ। ହେଡ଼ି ଆମ ସାର୍ କ'ଣ କହିଲେଣି ଶୁଣନ୍ତୁ। ଆମ ମେଡ଼ିକାଲରେ ବର୍ତ୍ତମାନ ଆମେ 3 ଡାକ୍ତର କାର୍ଯ୍ୟରତ, ମୁଁ ସୁପରିଟେଣ୍ଡେଣ୍ଟ ଅଛି, ମୋତେ ମିଶାଇ 3 ଡାକ୍ତର, ଆଉ ଜଣେ ଡାକ୍ତର ସିଏ ଅଛନ୍ତି, ସିଏ କି ଡେପୁଟେସନ୍, ସିଏ ମ୍ୟୁନିସିପାଲିଟି ହସ୍ପିଟାଲରେ ସିଏ କାର୍ଯ୍ୟରତ ଅଛନ୍ତି ବର୍ତ୍ତମାନ। ଏ ବିଷୟରେ ମୁଁ ବାରମ୍ବାର CDMକୁ ବି ଅବଗତ କରିଛି, ଯେହେତୁ ଏବେ ବହୁତ ସାରା ପିଲା ଆସୁଛନ୍ତି PG କରିବା ପାଇଁ, ସେମାନେ ପଳେଇ ଯାଉଛନ୍ତି, ସେଥିପାଇଁ ବୋଲି ଏ ସମସ୍ୟାଟା ଦେଖାଦେଉଛି। ଆଜ୍ଞା, CDMକୁ ଜଣେଇଲେ ଯେ ଜଣେଇବା ପର୍ଯ୍ୟନ୍ତ କ'ଣ ପାଇଁ ଯାଉଛି? CDMକୁ ଦାୟିତ୍ୱ ସେ ଦେଖିବେ ହେଲେ, କେଉଁଠି କେତିକି ଡକ୍ଟର ରହୁଛନ୍ତି, କେତିକି ଡ୍ୟୁଟି କରୁଛନ୍ତି କି ନାହିଁ, କେତିକି ହସ୍ପିଟାଲକୁ କେତେଟା ଲୋଡ଼ା, ଆପଣ ଆଉ ଜଣେଇବେ କ'ଣ, ଆଉ ଆଗରୁ କ'ଣ କରୁଛନ୍ତି? CDMଙ୍କର ଦାୟିତ୍ୱ ନାହିଁ, ଖାଲି ନାଁକୁ CDM ହେଇଯାଇଛନ୍ତି। ଆଜ୍ଞା, ଖାଲି ଡାକ୍ତର ବାବୁଙ୍କ କଥା ନାହିଁ ଆଜ୍ଞା, ଏଠି ନର୍ସ ଡିପାର୍ଟମେଣ୍ଟ ବି ଖାଲି ପଡ଼ିଛି। 636 ଆକା ଦିଦି ଲୋଡ଼ା, ମାନେ ନର୍ସ ଦିଦି ଲୋଡ଼ା, ହଁ 437 ଜଣ ଦିଦି ଅଛନ୍ତି, ଆହୁରି 199 ପଦବୀ ଖାଲି ପଡ଼ିଛି, କହୁନାହାନ୍ତି? ଡାକ୍ତର ବାବୁଙ୍କ କଥା ତ କହିଲେ, ଏବେ ନର୍ସ ଦିଦି ବି ଅଭାବ ପଡ଼ିଯାଉଛନ୍ତି। 108 ଲାବ୍ରୋଟୋରୀ ଟେକ୍ନିସିଆନ୍ଠୁ ଏବେ ପୁଣି ସେଥିରେ 54 ଖାଲି, କ'ଣ କହିବ? ଏମିତି ସବୁ ଗନ୍ଧା ଚାଲିଛି, ଯେଉଁ କହନ୍ତିନି ମାରତାଳି ଉଠା ଥାଳିର ଘଟଣା ଏଠି, ଭାଇ ଯେତେ ଜଲ୍ଦି ହେଉଛି ହେ କରିଦିଅ, କିଏ ଦେଖୁଛି ଭାଇ, ସବୁ ସଲା ସୁତୁରାରେ ଚାଲିଛି। କିନ୍ତୁ ଏଇସବୁ କଥା ପରେ ଏଇ ଯେଉଁ ନିରୀହ ଗରିବ ଲୋକମାନେ ଡିପେଣ୍ଡେଣ୍ଟ ହେଉଛନ୍ତି ଏ ହସ୍ପିଟାଲ ଉପରେ, ସେମାନେ କୁଆଡ଼େ ଯିବେ, କେଉଁଠୁ ମରିବେ, ମୋତେ ସେଇଟା କୁହନ୍ତୁ। ଆମ ମେଡ଼ିକାଲରେ ବର୍ତ୍ତମାନ ଆମେ 3 ଡାକ୍ତର କାର୍ଯ୍ୟରତ, ମୁଁ ସୁପରିଟେଣ୍ଡେଣ୍ଟ ଅଛି, ମୋତେ ମିଶାଇ 3 ଡାକ୍ତର। ଏ ବିଷୟରେ ମୁଁ ବାରମ୍ବାର CDMକୁ ବି ଅବଗତ କରିଛି, ଯେହେତୁ ଏବେ ବହୁତ ସାରା ପିଲା ଆସୁଛନ୍ତି PG କରିବା ପାଇଁ, ସେମାନେ ପଳେଇ ଯାଉଛନ୍ତି, ସେଥିପାଇଁ ବୋଲି ଏ ସମସ୍ୟାଟା ଦେଖାଦେଉଛି। ଛାଡ଼ନ୍ତୁ ଆଜ୍ଞା, ଏମାନେ ଜବାବ ଦେବେନି, ଏଠି CDMକୁ କହିବାକୁ ପଡ଼ୁଛି, CDM ଜାଣିପାରୁନାହାନ୍ତି। ସରକାର ପୋଷ୍ଟିଂ ଦେଉଛନ୍ତି, ଡାକ୍ତର କୁଆଡ଼େ ଉଭା ହେଇଯାଉଛନ୍ତି, ନର୍ସ ଦିଦି ଆଟଲିଷ୍ଟ ରୁହନ୍ତେ, ସିଏ ବି ନାହାନ୍ତି, ଆଉ କହିବି କାହାକୁ? ସେ ପୁଣି ଆମ ମୁଖିଆଙ୍କ ଡିଷ୍ଟ୍ରିକ୍ଟରେ, ହଉ ସାରଙ୍କ ଡିଷ୍ଟ୍ରିକ୍ଟ, ସାର୍ ବୁଝିବେ। ଆମକୁ ଆଜ୍ଞା କହିବାର ଥିଲା ଆପଣଙ୍କୁ, ଆମେ କହିଦେଲୁ।